ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବହି ପଢ଼ିବା। ବହିର ବିଷୟର ନାମ ହେଉଛି ହଇଓ ସମୁଦି। ପଢ଼ିବା ଷ୍ଟାର୍ଟ କରିବା। ହଁ। ଦ୍ୱିପହର ବେଳା ହୋଇଥାଏ। ହଇଓ ସମୁଦି ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥାଟାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦୁଆର ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦୁଆର ଖୋଲିଲା। ହନୁ ବୈଦ ତା କଥା ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗରା ଆଳୁଚପ ଖାଇଲି। ସେଗୁଡ଼ିକ ବାସି ଜିନିଷ। କିଏ ପେଟ ଖାଇଥିଲା? ଖରାପ ହୋଇଯାଇଥିଲା। କିଏ ଖାଇଥିଲା? କିଏ ଖାଇଥିଲା? ଗଧିଆ। ଗଧିଆ। ତମେ ଟିକେ କହିନା ଆଉ। ତାପରେ ବିଲେଇ ନାନୀର ସରାଗ ଦେଖି ମନା କରିପାରି ନାହିଁ। କିଏ ମନା କରିପାରିଲା ଏ ନାହିଁ? ଗଧିଆ ଯାଇକି ବିଲେଇ ଦୋକାନରୁ ଖାଇଦେଇଛି ସବୁ। ହଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। କାର? ଗଧିଆ। ତା ପରଠୁ ତ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ଲାଗୁଛ। ହନୁ ବୈଦ ସବୁ ସବୁ ଶୁଣିଲା। ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି କ୍ଷତି ହେବ ନାହିଁ। କିଏ କହିଲା? ହନୁ ବୈଦ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି ଗଧିଆ କଥାଟିକୁ ଗଣ୍ଠି ପକାଇ ମନେ ରଖ। କିଏ କହିଲା? ହନୁ ବୈଦ। ଖାଇବା ଡରବ ପଚା ସଢ଼ା ବାସି, ବଣ ବଣ କରି ମାଛି ଥିବେ ବସି, ସେଥିରେ ଭୋକରେ ପଛରେ ଜୀବନ ହାରିବ, ସେପରି ଡରବ କେବନ ଖାଇବା। କ'ଣ ବୁଝିଲେ ଏଥିରୁ? ୟାଠାରୁ ବୁଝିଲେ ଯେ ବାସି ଜିନିଷ ଖାଇବା ନାହିଁ, ନହେଲେ ପେଟ ଖରାପ ହୋଇ ଝାଡ଼ା ରୋଗ ଆଉ ବିଭିନ୍ନ ପ୍ରକାର ରୋଗ ହେବ। ଏଇ ବିଷୟଟିରୁ ଏଇ କଥା ହିଁ ବୁଝିଲେ। ଏଇ ଶିକ୍ଷା ଆମେ ପାଇଲେ ବିଷୟ। ଶିକ୍ଷା ଆମେ ପାଇଲେ। ବିଷୟ କହିଲା। ଜୟ ଜଗନ୍ନାଥ।